ହାଇ ଫ୍ରେଣ୍ଡସ୍, ଚିନୁ ଲିଗି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର ବହୁତ ଜୋରସେ ପାଣି ମାଡ଼ି ଆସୁଛି। ବନ୍ୟା ପାଣିରେ ଦେଖନ୍ତୁ ସବୁ କିପରି ଭାବରେ ଗଡ଼ିଆ ସବୁ ଭର୍ତ୍ତି ହେଇଗଲାଣି। ପାଣି ଗୁଡ଼ିକ କିପରି ଚାଲିଛି ଦେଖନ୍ତୁ। ଆପଣ ଦେଖିପାରୁଥିବେ ଦୃଶ୍ୟ। ଆଣ୍ଠୁଏ ଆଣ୍ଠୁଏ ପାଣି ପଦାରେ ମଧ୍ୟ ଜମିଯାଇଛି। ତାପରେ ଆଜି ବନ୍ୟା ଆସୁଛି। ଲୋକମାନେ ସବୁ ଛାନିଆ କରିକି ଯେ ଯାହାର ଜିନିଷ ସବୁ ନେଇକି ଆୟତ୍ତ କରି ରଖିବାକୁ ଚାହୁଁଛନ୍ତି। ଏଠି କାହାର ଗୋଡ଼ ଭାସି ଯାଉଛି, କାହାର ବାଉଁଶ ଭାସି ଯାଉଛି। ଦେଖିପାରୁଥିବେ, ପାଣିର ପୁରା ସୁଅ ଚାଲିଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପାଣିର ଏଠି ସୁଅ ଚାଲିଛି। ମୋତେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲାଣି। ଏଠି ଦେଖନ୍ତୁ, ସବୁ ଗାଡ଼ି ପାର କରିବାରେ ଲାଗିଛନ୍ତି, ନହେଲେ ଯାଇପାରିବେ ନାହିଁ। ଆମ ଗାଁଟା ବହୁତ ତଳୁଆ, ତେଣୁ ପୁରା ପାଣିରେ ବୁଡ଼ିକି ରହିବ। 2-3 ଦିନ ହେଇଗଲାଣି, ବୁଡ଼ିକି ରହିବ ପାଣି। ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ବୁଢ଼ା ଲୋକଟେ ଗୋଟେ ପୋଇନାଡ଼ି ଗଦା ଧରି ଆସୁଛି। କାରଣ ଆମ ବାଡ଼ିରେ ବହୁତ ସାରା ପୋଇନାଡ଼ି ଗଛ ହେଇଥିଲା ଆଉ ସେଇ ଗଛ ଗୁଡ଼ିକ ବନ୍ୟା ବୁଡ଼ିଥିବାରୁ ସେଗୁଡ଼ିକ ହେଲା ସବୁ ନଷ୍ଟ ହେଇଯିବ। ପିଲାମାନେ ବହୁତ ଖୁସିରେ ନାଚୁଛନ୍ତି ବନ୍ୟା ପାଣି ଆସିଛି ବୋଲି। ସେମାନେ ଦେଖନ୍ତୁ କେତେ ଖୁସି ହେଉଛନ୍ତି। ସେମାନେ କିଛି ଜାଣିପାରୁନାହାନ୍ତି ଯେ କ'ଣ ନଷ୍ଟ ହେଉଛି, କ'ଣ ନାହିଁ। ସେ ଛୋଟ ପିଲା, ତେଣୁ କିଛି ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଦେଖନ୍ତୁ, ସାଙ୍ଗେ ସାଙ୍ଗରେ ଆଖି ପିଚୁଳାକେ ପାଣି ଭର୍ତ୍ତି ହେଇଗଲା। ଗୋରୁ ଗାଈମାନେ କେମିତି ଦେଖନ୍ତୁ ରାସ୍ତାରେ ସବୁ ଯାଉଛନ୍ତି। ସେମାନେ ମଧ୍ୟ ରହିବା ପାଇଁ, ଚରିବା ପାଇଁ ଅସୁବିଧା ତାଙ୍କୁ ହେଉଛି। କ'ଣ ସେମାନେ ଖାଇବେ ଏବେ, କେମିତି ସେମାନେ ହେଉଛି, କ'ଣ କରିବେ? ଦେଖନ୍ତୁ, ଆପଣ ଦେଖିପାରୁଥିବେ ସବୁ ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ କେମିତି ବୁଡ଼ିଗଲାଣି, ସବୁ କିଛି ବୁଡ଼ିଲାଣି। କାଠ ଗୁଡ଼ିକ ସବୁ ଭାସି ଯାଉଥିଲା, ତେଣୁ ଲୋକମାନେ ତାକୁ ଜୋରସେ ବାନ୍ଧିକି ରଖିଛନ୍ତି। ଦେଖିପାରୁଥିବେ, ପାଣି ସବୁ ଉପର ମୁଣ୍ଡାରୁ ଆସିଛି। ତେଣୁ ପାଣିର ରଙ୍ଗ ଦେଖନ୍ତୁ କିପରି ଭାବରେ ହେଇଛି। ଦେଖିପାରିଲେ ଆପଣ? ଯଦି ଆପଣ ଆମ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣ ଯେଉଁଠି ଯେଉଁଠି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।